ଧନ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଚକା ଆଖି ବିଷୟରେ କିଛି କଥା କହିବ। ଜଗତର ନାଥ ଜଗନ୍ନାଥ ତାଙ୍କ ଦେଉଳ ବଡ଼ଦେବ ତାଙ୍କ ମନ୍ଦିର ଶ୍ରୀମନ୍ଦିର ତାଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ତାଙ୍କ ବାହୁ ମହାବାହୁ ତାଙ୍କ ଆଖି ଟଙ୍କା ଅଛି ତାଙ୍କ ବାନା ଅତିର ବାବନ ବାନା ଆଉ ପତିତ ପାବନ ବାନା ତଳେ ଯୋଉ ଚକ୍ରଟା ଥାଏ କୋଉ ଚକ୍ର? ନିୟତକ ନୀଳ ଚକ୍ର। ଆଉ ତାଙ୍କ ଅସ୍ତ୍ର ଉଦ୍ଦୁଲନ ଦକ ତାଙ୍କ ପ୍ରସାଦ ଅବା ଅବଡ଼ା ଅବା ଅବଡ଼ା ମହା ପଦାଦ ଅବଡ଼ା ମହାପ୍ରସାଦ। ଆଉ ତାଙ୍କ ତୋରାଣୀ ଟକରାଣୀ ତାଙ୍କ ତୋରାଣୀ ତାଙ୍କ ଦଧି ବଦୁଦୀ ମୋଡି ମହୋଦଧି ତାଙ୍କ ଦାଣ୍ଡ ବଦ୍ରାଣ୍ଡ ବଡ ଦାଣ୍ଡ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବଳଭଦ୍ରଙ୍କ ରଥର ନାମ ତାଉଡ ମା ସୁଭଦ୍ରାଙ୍କ ରଥର ନାମ ଦେବଦହନ ଆଉ ତାଙ୍କ ମାଉସୀ ମା କିଏ? ଗୁଣ୍ଡିଚା ମା ଗୁଣ୍ଡିଚା ମା। ଆଉ ତାଙ୍କ ଭଉଣୀ କିଏ? ଉର୍ବରା ମାତା ସୁଭଦ୍ରା। ଆଉ ତାଙ୍କ ଭାଇ କିଏ? ବଳଦ ତାଙ୍କ ଅସ୍ତ୍ର କଣ? ଅଙ୍ଗ ହଳ ଲଙ୍ଗଳ। ଆଉ ଜଗନ୍ନାଥଙ୍କ ବାହନ କିଏ? ଗୌ ଗରୁଡ। ଆଉ ଜଗନ୍ନାଥଙ୍କ ପତ୍ନୀ କିଏ? ଗୁଣ୍ଡି ଲକ୍ଷ୍ମୀ ଲକ୍ଷ୍ମୀ ମା। ଲକ୍ଷ୍ମୀ ମାଙ୍କ ବାହନ କିଏ? ଆଉ ଆଉଲର ଓଡିଆ କଣ? ପେଟା ପେଚା। ଆଉ ତାଙ୍କ ପ୍ରାଚୀର କଣ ଧନ? ମଗନାଥ ମାଛ ତାଙ୍କ ବାଲି କଣ? ଛଡାଇ ଧନ ଜଗନ୍ନାଥଙ୍କର କେତୋଟି ଦ୍ୱାର ଅଛି? ଚାରିଟି ଯାଅ ଚାରିଟି ଦ୍ୱାର କଣ କଣ? ଅଷ୍ଟୁରାଉ ଅଶ୍ୱଦ୍ୱାର ସିଂହଦାଉ ସିଂହଦ୍ୱାର ବାଘଦାଉ ବାଘଦ୍ୱାର ଆଉ ହାତୀରାଉ ହାତୀଦ୍ୱାର। ଥ୍ୟାଙ୍କ ୟୁ। ଧନ ଜୟ ଜଗନ୍ନାଥ। ଜଗନ୍ନାଥ କହିଦିଅ ହାପି ରଥଯାତ୍ରା। ହାପି ରଥଯାତ୍ରା। ରଥଯାତ୍ରାର ଶୁଭ କାମନା। ରଥଯାତ୍ରା ଶୁଭ କାମନା।